ନମସ୍କାର ଦର୍ଶକ ବନ୍ଧୁ ଆପଣମାନଙ୍କର ମନେଥିବ ଦୁଇ ହଜାର ଚଉଦରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପୂର୍ବରୁ ଗୋଟିଏ ସ୍ଲୋଗାନ ଥିଲା ଅଛେ ଦିନ ତାକୁ ନେଇକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲା ଅର୍ଥାତ୍ ଗୋଟିଏ ଭଲ ଦିନ ବା ଅଛେ ଦିନ ଭାରତବାସୀ ଦେଖିବେ ଏହି ପ୍ରକାର ପ୍ରତିଶ୍ରୁତି ଦେଇକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ଏବଂ ଥରେ ନୁହେଁ ଦ୍ୱିତୀୟ ଥର ମଧ୍ୟ ভারতীয় জনতা পার্টি নেতৃত্বাধীন কেন্দ্র সরকার চালিছি তেমন স্বাভাবিক ভাবে যে কথাটি কই কি বিজেপি সরকারকে আসি বা ক্ষমতা আসি লা আপন মানে ভুলি নথিবে যে সে যে আচ্ছে দিন বা ভালো দিন আসিলানি কি নাহি না যদি আসিছি আজি তাকু আমি দিন কব্যা কি এ কথা আপন মানে বিচার করবে কতোটি নির্দিষ্ট তথ্য আপনার পাখে রখি ମନେ ପକାନ୍ତୁ ଦୁଇ ହଜାର ଚଉଦ ପୂର୍ବରୁ ଆପଣ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର୍ୟ ସାମଗ୍ରୀ ବା ଅତ୍ୟାବଶ୍ୟକ ସାମଗ୍ରୀ ହାଣ୍ଡିସାଲଠାରୁ ରାସ୍ତାକୁ ଆସିବା ପର୍ଯ୍ୟନ୍ତ ତା'ର ଦର କ'ଣ ଥିଲା ଏବଂ ଆଜି ଦିନରେ ମୁଁ ଖାଲି କହିବି ଯେ ଆପଣ ହରଡ଼ ଡାଲି ଶହେ ଚଉଦ ଟଙ୍କା ପର କେଜି ମୁଁ ଭୁବନେଶ୍ୱରର ରେଟ୍ ଆପଣଙ୍କୁ କହୁଛି ସୋରିଷ ତେଲ ଦୁଇଶହ ପାଞ୍ଚ ଟଙ୍କା ଗୋଟିଏ ଲିଟର ପଡ଼ୁଛି ମିନିମମ୍ ଏବଂ ଭଲ କମ୍ପାନୀର ରିଫାଇନ୍ ତେଲ ଯଦି ଆପଣ ୟୁଜ୍ କରିବେ ତାହେଲେ ଦୁଇଶହରୁ ଦୁଇଶହ ପନ୍ଦର ଟଙ୍କା ଏହାଠୁ କମ୍ରେ ଆପଣ ପାଇବେ ନାହିଁ ଇଏ ହେଉଛି ହାଣ୍ଡିସାଲ ଅର୍ଥନୀତି ଟିକିଏ ବାହାରକୁ ଯଦି ଆସିବା ବା ରାସ୍ତାକୁ ଆସିବା ଆମେ ରାସ୍ତାକୁ ଓହ୍ଲାଇବା ରାସ୍ତାର ଅର୍ଥନୀତି ଆପଣଙ୍କ ଆଗରେ ରଖିବି ପେଟ୍ରୋଲ ଆଜି ଦିନରେ ଦର ଅଛି ଶହେ ଦଶ ଟଙ୍କା ପଇଁଚାଳିଶ ପଇସା ଭୁବନେଶ୍ୱରରେ ଡିଜେଲ ଦର ଅଛି ଶହେ ସାତ ଟଙ୍କା ଷୋହଳ ପଇସା ଏବଂ ଏଲ୍ ପିଜି ସିଲିଣ୍ଡର୍ ଯାହାକୁ ପ୍ରମୁଖ ଭାବରେ ଘରେ ବ୍ୟବହାର କରୁଛନ୍ତି ଆପଣମାନେ ଏବଂ ଯାହା ଉପରେ ପୁରା ଘରର ଅର୍ଥନୀତି ନିର୍ଭର କରୁଛି ତା'ର ଦାମ ହେଉଛି ନଅଶହ ଛବିଶ ଟଙ୍କା ଅର୍ଥାତ୍ ହଜାରେ ଟଙ୍କା ପାଖାପାଖି ପହଞ୍ଚିଗଲାଣି ତେଣୁ ଆପଣମାନେ ଭାବନ୍ତୁ ଯେ ନିଜର ଦୈନନ୍ଦିନ ବ୍ୟବହାର କରୁଥିବା ସାମଗ୍ରୀ ଠାରୁ ଆରମ୍ଭ କରିକି ରାସ୍ତାଘାଟରେ ଆପଣ ଗାଡ଼ି ମଟରରେ ଯିବା ଆସିବା ବି କରୁଛନ୍ତି ଗାଡ଼ି ମଟରର ବ୍ୟବହାର ବି କରୁଛନ୍ତି ଏସବୁଗୁଡ଼ିକୁ ଯଦି ତୁଳନା କରିବେ ଯେ ଦୁଇହଜାର ଚଉଦ ପରଠାରୁ ଯେଉଁ ଭଲ ଦିନଟି ଆସିବାର ସମ୍ଭାବନାଟି ଆପଣମାନେ ଦେଖିଥିଲେ ତାହା କ'ଣ ଏଇ ଭଲ ଦିନ କି ଏ ଦରଗୁଡ଼ିକୁ ମୁଁ ଏଇଥିପାଇଁ ଆପଣଙ୍କ ପାଖରେ ରଖିଲି ଯେ ଏଗୁଡ଼ିକୁ ଦେଖିଲା ପରେ ଆପଣଙ୍କର ଅର୍ଥନୀତିକୁ ଦେଖିବା ପରେ ଆପଣଙ୍କର ପକେଟ୍କୁ ଦେଖିବା ପରେ ଆପଣଙ୍କର ଆୟ ଏବଂ ବ୍ୟୟର ହିସାବକୁ ଆପଣ ତୌଲିବା ପରେ ଆପଣ ଏ ନିଷ୍କର୍ଷରେ ପହଞ୍ଚିବେ କି ଆରମ୍ଭ କରିବି ପେଟ୍ରୋଲ୍ ଡିଜେଲ୍ରୁ ଏବଂ ଆଜି ଦିନରେ ଯଦି ଆପଣଙ୍କୁ କହିବି ଯେ ଶହେ ଦଶ ଟଙ୍କା অধিক যেতে পেট্রোল দর রয়েছে সেঠু কেন্দ্র সরকার এক্সাইজ ডিউটি বাবদ নত্রিশ টাকা নবে পয়সা এবং রাজ্য সরকার তাঁর ভ্যাট বাবদকে ওশে পঁচিশ টঙ্কা ছয়ানব্বই পয়সা নেতেন ডিজেল যদি দেখবে শহে কেন্দ্র নেত্রিশ টাকা অশি এসাইজ ডিউটি এবং বাইশ রাজ্য বা ওশা নে তার ভ্যাট বাবদু কিছু যুক্তি করছেন যে কী এ কেন্দ্র সরকার কমেবে রাজ্য তো এবং বিতণ্ডা যুক্তবি উপস্থাপিত করছেন যে রাজ্য সরকার কেন্দ্র ঠু অধিক পাচ্ছেন পেট্রোল ডিজেল মু আপনার সামনে রখিবি যে দুই হাজার একুশ বজেট্রে পেট্রোল লিটর পিছা দি টঙ্কা পচাশ ফার্ম সেস করা কর এবং ডিজেল চারি টঙ্কা ফার্ম সেস বা কৃষি সেস নেই কেন্দ্র সরকার নেলে তা তাপর রোড এবং ইনফ্রাষ্ট্রচর সেস অটা নেই এই কথাটি কিনি যে এক্সাইজ ডিউটি কেন্দ্র সরকার শেষ বি নো দিদিটা সেস বি নে মোটামোটি ভাবে যে যুক্তি করুম যে অধিক কিছু সে কবি যে পেট্রোল কথা মুদাহরণ দেজ ডিউটি রু বত্রিশ টঙ্কা নবে পয়সা কেন্দ্র সরকার পাইলে যে বেশি এক্সাইজ টঙ্কা ইনক্লুড রয়েছে রোড এবং ইনফ্রাষ্ট্রকচর সেসরে অঠর টঙ্কা কেন্দ্র সরকার নেগ্রিকলচর সেস বা ফার্মসেস যা কৌশল দু পচাশ পয়সা নেতেন স্পেশাল আডিসনাল এক্সাইজ ডিউটি এগারো টাকা নেসবু যদি আপনার মিশাই দেবে পাখা পাখি ষাঠি টঙ্কা পঁচি যাচ্ছি কেন্দ্র সরকার গোটিয়ে লিটর পেট্রোল পাও বা নৌকান যা আপনার বিচার করত আকার পাও পচিশ টা তো ভাবু আপন মনে রহব না যে পেট্রোল লিটর রু অধিক পয়সা অধিক অর্থ কি আদায় করুচি নিঃসন্দেহে আপনার কিনবে যে কেন্দ্র সরকার राज्य सरकार पाऊवा अर्थर दुई दुगुणू अधिक अर्थ केंद्र सरकार को पकेट कुठची आऊ गे कथा आठ की जे एक्सईज ड्यूटी भग राज्य को किती पैसा मिळूची जोटा को हेत किती लोक हिसाब हिसी राज्य सरकार सरकारकोषक देखेवाक चे करुन किंवा त्या छाडीदेवापर सिंहभाग अर्थटी जदि आपण देखील रोड इनफ्रास्ट्रक्चर सेस कुतु एग्रिकर सेस कुतुं ଏ ଶେସ୍ ବାବଦକୁ କୌଣସି ଗୋଟିଏ ଅର୍ଥ ଓଡ଼ିଶାକୁ ମିଳୁନାହିଁ ବା ରାଜ୍ୟକୁ ମିଳୁନାହିଁ ତାହେଲେ ଆପଣ ଭାବନ୍ତୁ ଯେ କିଏ ଏ ଦର କମେଇବା ଦରକାର ଆଉ ପ୍ରକୃତରେ କିଏ ଅଧିକ ଅର୍ଥ ଏଥିରୁ ଆଦାୟ କରୁଛି ଏବଂ ନୈତିକ ଦାୟିତ୍ୱ କାହାର ଏ କଥାଟିକୁ ଆପଣ ଚିନ୍ତା କରନ୍ତୁ ଗୋଟିଏ ଗ୍ରାଫିକ୍ସ ଆପଣଙ୍କୁ ଦେଖାଇବି ଯେ ରାଜ୍ୟ ଏବଂ କେନ୍ଦ୍ରର ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଏକ୍ସଚରକୁ ଯଦି ଆପଣ ଦେଖିବେ ଯେ ଅଧିକ ପଇସା কোটি যাইছি মই মু সাত বর্ষর তুলনা আপনার যদি করছি চৌরানবে প্রশত অর্থ যাইছি সেট্রাল এক্সচেকর এক্সাইজ রেভেন্ বাবদরে তাকু যদি তুলে করা রাজ্য সরকারে এক্সচেকর যাইছি ভ্যাট বাবদে থার্টি সেভেন পরসেঁট ই গোটে রিপোর্ট মু আপনার দেখাইলি খালি ভারতবর্ষের না আমার পড়োশী রাষ্ট্রগুড়ি এইভাবে ভাবে ଟିକସ ଆଦାୟ କରାଯାଉଛି ପେଟ୍ରୋଲ୍ ଡିଜେଲ୍ରୁ ସେ ତ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ସାଉଥ୍ ଏସିଆନ୍ କଣ୍ଟ୍ରିଗୁଡ଼ିକ ଯେଉଁଗୁଡ଼ିକ ରହିଛନ୍ତି ପ୍ରମୁଖ ରାଷ୍ଟ୍ରଗୁଡ଼ିକ ପାକିସ୍ତାନ ଆଫଗାନିସ୍ତାନ ଶ୍ରୀଲଙ୍କା ନେପାଳ ଭୁଟାନ ଏବଂ ଭାରତ ଏ ଗ୍ରାଫ୍ଟିକୁ ଆପଣ ଦେଖନ୍ତୁ ଯେ ସର୍ବାଧିକ ଟିକସ ଆଦାୟକାରୀ ରାଷ୍ଟ୍ର ହେଉଛି ଭାରତ ଅର୍ଥାତ୍ ଭାରତଠୁ କମ୍ ଦାମରେ ଆମ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ଉପଲବ୍ଧ ହେଉଛି ୟା ପରେ ଆପଣ କହିବେ ଯେ ହଠାତ୍ ଡିମାଣ୍ଡ ବଢ଼ିଲା ସପ୍ଲାଏ ବଢ଼ିଲା ଦର ବି ସେହି ଅନୁସାରେ ସ୍ଥିରୀକୃତ ହେଉଛି ଦରକୁ ନିୟନ୍ତ୍ରଣମୁକ୍ତ ସରକାର କରିଦେଇଛନ୍ତି ତାର ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି ସତର ଜୁନ୍ ଦୁଇ ହଜାର ଆଠକୁ ଆପଣଙ୍କୁ ଫେରାଇନେବି ଏବଂ ଯେତେବେଳେ କ୍ରୁଡ଼୍ ଅଏଲ୍ର ପ୍ରାଇସ୍ ଥିଲା ଶହେ ଚାଳିଶ ଡଲାର୍ ପରାରେଲ୍ ଶହେ ଚାଳିଶ ଡଲାର ପର ବ୍ୟାରେଲ୍ ଯେତେବେଳେ କ୍ରୁଡ଼୍ ଅଏଲ୍ ଥିଲା ସେତେବେଳେ ପେଟ୍ରୋଲ୍ର ସାମଗ୍ରିକ ଦର ଥିଲା ଭାରତବର୍ଷର ବିଭିନ୍ନ ରାଜ୍ୟ ଗୁଡ଼ିକରେ ଷଡ଼ଚାଳିଶ ମାନେ ପଇଁଚାଳିଶ ଟଙ୍କାରୁ ପଚାଶ ଟଙ୍କା ଭିତରେ ପର ଲିଟର୍

ଡଲାର୍ ବ୍ୟାରେଲ୍ ପିଛା ଥାଇକି ପଚାଶ ଟଙ୍କା ଭିତରେ ପେଟ୍ରୋଲ୍ ଡିଜେଲ୍ ଆପଣ ପାଇପାରୁଥିଲେ ତାହେଲେ ଆଜି କାହିଁକି ନୁହେଁ ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ ଏସବୁ ପରେ ମୁଁ ଆପଣଙ୍କୁ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ତରଫରୁ ବିଳମ୍ବରେ ହେଲେ ମଧ୍ୟ ରାଜରାସ୍ତାକୁ ସେମାନେ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆନ୍ଦୋଳନ ତୀବ୍ରତର କରୁଛନ୍ତି ଆପଣ ଦେଖୁଛନ୍ତି ଏ ଅଭିଯାନ ସେମାନେ ଆରମ୍ଭ କରିଛନ୍ତି କିଛି ଲୋକ ହୁଏତ କହୁଛନ୍ତି ଏ ରାଜନୈତିକ ପୃଷ୍ଠଭୂମିରେ ଏ ପ୍ରକାର ନିଷ୍ପତ୍ତି ହୋଇଥାଇପାରେ କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ଯିଏ ଗୋଟିଏ ନିର୍ବାଚିତ ସରକାର ଏଠି ଚଳାଉଛନ୍ତି ଯାହାକୁ ଆପଣ ନିର୍ବାଚିତ କରିଛନ୍ତି ଯେଉଁମାନଙ୍କୁ ଲୋକ ପ୍ରତିନିଧି କରିଛନ୍ତି ସେମାନଙ୍କର ଏହା ଦାୟିତ୍ୱ ନା ନୁହେଁ ଯେତେବେଳେ ଆପଣଙ୍କର ପକେଟ୍କୁ ବାଧିବ ଆପଣଙ୍କର ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ ହେବ ଏବଂ ଆପଣଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହେବ ସେତେବେଳେ ଆପଣ ଗୋଟିଏ ରାଜନୈତିକ ପ୍ରକ୍ରିୟାର ଅଂଶବିଶେଷ ହୋଇଥିବା ବେଳେ ବା ପ୍ରମୁଖ ଅଂଶ ହୋଇଥିବା ବେଳେ ଆପଣଙ୍କ କଥାଟିକୁ ପ୍ରସଙ୍ଗ କରାଯିବା ଉଚିତ ନା ନୁହେଁ ଆଉ ଯଦି ବିଜୁ ଜନତା ଦଳ ଏହାକୁ ବର୍ତ୍ତମାନ କରୁଛି ବିଳମ୍ବରେ ହେଲେ ମଧ୍ୟ ତାହା ଯୁକ୍ତିସଙ୍ଗତ କି ନୁହେଁ ଆପଣ ବିଚାର କରନ୍ତୁ ଏବଂ ମୁଁ ଏଇଥିପାଇଁ ଶେଷରେ ଆପଣଙ୍କୁ କହିବି ଯେ ଆପଣ ଅନ୍ତତ ପକ୍ଷେ ସ୍ଥିର ମନରେ ସ୍ଥିର ମସ୍ତିଷ୍କରେ ଚିନ୍ତା କରନ୍ତୁ ଯେ ସାତ ବର୍ଷ ପୂର୍ବରୁ ଯେଉଁ ସରକାରକୁ ଆପଣ ନିର୍ବାଚିତ କରିଥିଲେ ଯେଉଁ ପ୍ରତିନିଧିକୁ ଆପଣ ନିର୍ବାଚିତ କରିକି ଭାରତବର୍ଷର ସରକାର ପ୍ରତିଷ୍ଠା କରିବା ପାଇଁ କ୍ଷମତା ଦେଇଥିଲେ ଏବଂ ତାଙ୍କଠାରୁ ଯାହା ପ୍ରତିଶ୍ରୁତି ପାଇଥିଲେ ଯେଉଁ ଅଛେ ଦିନ ବା ଯେଉଁ ଭଲ ଦିନ ସେ ଦିନ ଆସିଲାଣି କି ଆଉ ଯଦି ଆସିଛି ଏଇ ଯେଉଁ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଲି ଡାଲି ତେଲଠାରୁ ପେଟ୍ରୋଲ ଡିଜେଲ ଏବଂ ଏଲ୍ ପିଜିର ଦର ଏସବୁଗୁଡ଼ିକୁ ଆପଣ ଗୋଟିଏ ପକ୍ଷରେ ରଖନ୍ତୁ ଅନ୍ୟ ପକ୍ଷରେ ଆଛେ ଦିନ ପ୍ରତିଶ୍ରୁତିକୁ ତୁଳନା କରନ୍ତୁ ଏବଂ ଚିନ୍ତା କରନ୍ତୁ ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ ବା ଭାରତୀୟ ଜନତା ପାର୍ଟି ଦେଇଥିଲା ଇଏ ସେଇ ପ୍ରତିଶ୍ରୁତିର ଫଳ ଏବେ ଫଳୁଛି କି ଆଉ ଯଦି ସେଇ ଫଳ ଫଳୁଛି ତାହେଲେ ଅନ୍ତତଃ ପକ୍ଷେ ନିଷ୍କର୍ଷରେ ଆପଣମାନେ ହିଁ ପହଞ୍ଚନ୍ତୁ ଇଏ କ'ଣ ସେଇ ଅଛନ୍ତି ଏଠି ଶେଷ କରିବେ ଆଜିର ପଲ୍ ଷ୍ଟୁଡ଼ିଓକୁ